ମାଲୋ କ'ଣ ବସିକି ଭାବୁଛୁ? ଭାବୁଛି କେମିତି ଉଦ୍ଧାର ହେବେ ବାସୁଦେବକୁ ଡାକୁଛି। କି ତୋର କାହିଁ ଏତେ ଜଲ୍ଦି ଜଲ୍ଦି ଯିବା ପାଇଁ ଇଚ୍ଛା କି? ସବୁ ତ ଦେଖିନି ଆଉ କଣ? ଜୋର ବାଟରେ କହୁନୁ ଶୁଭୁନି। ସବୁ ତ ଦେଖିନି ସବୁ ସବୁ କାହିଁ ତ ନାତି ନାତୁଣୀ ବା ବାହା ହେଇନାହାନ୍ତି ସବୁ? ନାତି ନାତୁଣୀ ବାହା ହେବେ ଆଉ। ମୁଁ ବା ବାହା ହେଇନି। ହବୁ ହୁଁ। ଏଇ ବର୍ଷ ହେଇଯିବ। ଏ ବର୍ଷ ହେଇଯିବ, ଦେଖିବୁ ନା? ହଁ ହୁଁ। ଦେଖି ଯିବି। ଆଉ ଦେଖିକି ଯିବି। ମୁଁ ଭାବିନି ତୁ ଜେଜ କଥା ବସିକି ଭାବୁଛୁ ନା କ'ଣ? ନା ଜେଜେ ତ ପଳେଇଲା ଛାଡ଼ିକି ତାକୁ ଛାଡ଼। ହୁଁ? ତାର ବୁଲୁଛି ପୁରୀରେ ଆଉ। ପୁରା ବୋଲଛି ହଁ। ନଉନି ମତେ କି? ନଉନି ରାଗିଛି। ତୁ ତାକୁ ବିଦା କରିଦେଲୁ ଆଉ। ରାଗି ଦେଇଛି ଆଉ। ହଉ ଆଉ କ'ଣ କହୁଛୁ? ଆଉ କ'ଣ କରିବି? କିଏ ଅପରାଧ କରିଛି କ୍ଷମା କରିଦିଅ ଆଉ। ତୋତେ କିଏ କ୍ଷମା କରିବ? କ୍ଷମା କରିବ ସ୍ୱାମୀ ଜଗନ୍ନାଥ ଈଶ୍ୱରମଣି ଆଖଣ୍ଡଳମଣି ପରିବିଶ୍ୱର ଜଗନ୍ନାଥ। ସାଙ୍ଗମାନେ ମୋ ମାଆର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବ, କମେଣ୍ଟ ଦେବ, ଫଲୋ କରିବ।